ଜୟ ହିନ୍ଦ। ମିଶନ ରକ୍ତଦାନ ତରଫରୁ 2024 ବର୍ଷରେ ଆଜିର ଦିନ ପର୍ଯ୍ୟନ୍ତ, ଆଉ 2 ଦିନ ପରେ ସରିବ, 4000 ପାଖାପାଖି ୟୁନିଟ୍ ରକ୍ତ ସଂଗ୍ରହ ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ କିଛି ଯୁବବନ୍ଧୁମାନଙ୍କର ଏକନିଷ୍ଠ ଉଦ୍ୟମ ପାଇଁ ଏବଂ ସେମାନଙ୍କର ସାଙ୍ଗଠନିକ ଶକ୍ତି ତଥା ତାଙ୍କର ଅଙ୍ଗୀକାରବଦ୍ଧତା ପାଇଁ। ତେଣୁ 4000 ୟୁନିଟ୍ର ଅର୍ଥ ହେଲା ଯେ ଗୋଟିଏ ୟୁନିଟ୍ରୁ ସେମାନେ ଯଦି 3 ଜଣଙ୍କୁ ଦେଇପାରିବେ ତାକୁ ତାର ଯେଉଁ ଡିଫରେଣ୍ଟ କମ୍ପୋନେଣ୍ଟରେ, ଅର୍ଥାତ୍ 12,000 ଜଣ ଅସୁସ୍ଥ ଶିଶୁ ହୁଅନ୍ତୁ, ଅସୁସ୍ଥ ରୋଗୀ ହୁଅନ୍ତୁ କିମ୍ବା ଏଇ ଯେଉଁ ଦୁର୍ଘଟଣାରେ ଯିଏ ଶିକାର ହେଇଥିବେ ସେମାନଙ୍କୁ, ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ରକ୍ତ କର୍କଟ ରୋଗୀ ହୁଅନ୍ତୁ ବା ଯେଉଁମାନଙ୍କର ରକ୍ତ ଆବଶ୍ୟକତା ତାକୁ ପୂରଣ କରିପାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ସେମାନେ 84ଟି ଯେଉଁ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର, ଯେଉଁଥିରେ ଆଭରେଜ ଅନ୍ତତଃ 50 ଜଣ ନୂଆ ପୁରୁଣା ରକ୍ତଦାତା ସାମିଲ ହେଇଛନ୍ତି। ଏବଂ ଯେଉଁ ମିଶନ ନେଇ ସେମାନେ ଇଏ କରିଛନ୍ତି, ରକ୍ତଦାନ ହେଉଛି ଜୀବନଦାନ, ରକ୍ତଦାନ ହେଉଛି ମହାପୁଣ୍ୟ। ଏବଂ ଆସନ୍ତା ଦିନରେ ତାଙ୍କର ଲକ୍ଷ୍ୟ ଅଛି ସାରା ଓଡ଼ିଶାରେ ଯେଉଁ 15,000 ପାଖାପାଖି ଥାଲାସେମିଆ ପେସେଣ୍ଟ ଅଛନ୍ତି କିଭଳି ସେମାନଙ୍କର ସଂଖ୍ୟା କମିବ, ଏବଂ ସେଥିପାଇଁ ସେମାନେ ବର୍ତ୍ତମାନ ବ୍ୟାପକ ଭାବରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ମୁଁ ବେଶୀ ଖୁସି ଯେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଯୁବକ ଅନୁଷ୍ଠାନ ଏବଂ ଲଗାତାର ଭାବେ ସେମାନେ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଅଛି, ପୂଜା କମିଟି ଗୁଡ଼ିକ ଅଛି, ଯୁବକ ସଂଘ ଗୁଡ଼ିକ ଅଛି, ତାକୁ ସାଙ୍ଗରେ ନେଇକି ସେମାନେ ରକ୍ତଦାନ କରୁଛନ୍ତି, ଯେଉଁଟାକୁ ଗୋଟେ କିଛି ମୁଷ୍ଟିମେୟ ଯୁବକମାନଙ୍କର ନିଜସ୍ୱ ପ୍ରଚେଷ୍ଟାରେ ବା ସେମାନଙ୍କର ସଂଘବଦ୍ଧ ପ୍ରଚେଷ୍ଟାରେ ଏଇଟାକୁ ସେମାନେ ଗୋଟେ ଗଣ ଆନ୍ଦୋଳନର ରୂପ ଦେବାକୁ ଚେଷ୍ଟା କରିଛନ୍ତି। ଏବଂ ମୋର ଆଶା 2025ରେ ମିଶନ ରକ୍ତଦାନ ତାର ମିଶନରେ ନିଶ୍ଚିତ ଭାବେ ସଫଳ ହେବ। 2025 ପାଇଁ ମିଶନ ରକ୍ତଦାନର ସମସ୍ତ ସହଯୋଗୀ ଯୋଦ୍ଧା ଏବଂ ସମସ୍ତ ରକ୍ତଦାତାଙ୍କୁ ଏବଂ ସମସ୍ତ ଶୁଭେଚ୍ଛୁଙ୍କୁ, ସମସ୍ତ ପୃଷ୍ଠପୋଷକଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ।